ବର୍ଷର ପିଲା 6ରୁ 14 ବର୍ଷର ପିଲା 6ରୁ 14 ବର୍ଷର ପିଲା ବାଲ୍ୟ ବିବାହ ଶିଶୁ ସହାୟତା ନମ୍ବର ଶିଶୁ ସହାୟତା ନମ୍ବର 6ରୁ 14 ବର୍ଷର ପିଲା 6ରୁ 14 ବର୍ଷର ପିଲା 6ରୁ 14 ବର୍ଷର ପିଲା 14 ବର୍ଷର ପିଲା ଆଜିର ଶିଶୁ ବାଲ୍ୟ ବିବାହ ବନ୍ଦ କର। ଶିଶୁ ସହାୟତା ନମ୍ବର ଶିଶୁ ସହାୟତା ନମ୍ବର ସହାୟତା ନମ୍ବର ବାଲ୍ୟ ବିବାହ ବନ୍ଦ ହେବ। ବାଲ୍ୟ ବିବାହ ବନ୍ଦ କର। ବାଲ୍ୟ ବିବାହ ବନ୍ଦ କର। ଶ୍ରମିକ ବନ୍ଦ କର। ବାଲ୍ୟ ବିବାହ ବନ୍ଦ କର। ବନ୍ଦ କର। ସହାୟତା ନମ୍ବର ସହାୟତା ନମ୍ବର ସହାୟତା ନମ୍ବର ପିଲା 6ରୁ 14 ବର୍ଷର ପିଲା ଶ୍ରମିକ